ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଯିବା ଆମର ବିଲକୁ, ଫସଲ ଦେଖିବା ଆଉ ପନିପରିବା ଲଗେଇଛି, କେମିତି ହେଇଛି ଦେଖିବା। ଆପଣମାନେ ଦେଖନ୍ତୁ, ପନିପରିବା ଲଗାନ୍ତୁ ଆଉ ଫ୍ରେଶ୍ ପରିବା ଖାଆନ୍ତୁ। ଏ ଯେଉଁ ଦର ବୃଦ୍ଧି ବଢ଼ୁଛି, ନିଜେ ଲଗେଇକି ବାଡ଼ରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ପନିପରିବା ବାହାରୁଛି। ଏବେ ମୁଁ ତୋଳୁଛି ଝଟା, ବହୁତ ବଢ଼ିଆ ହେଇଛି ଝଟା, ଗୋବର୍ଦ୍ଧନ ଝଟା। ଆଉ ଏବେ କାକୁଡ଼ି, କାକୁଡ଼ି ଗୋଟେ ବି ନାହିଁ। ତ ଭେଣ୍ଡି ବହୁତ ବଢ଼ିଆ ହେଇଛି, ଭେଣ୍ଡି, ଭେଣ୍ଡି, କାକୁଡ଼ି ଆଉ ଜହ୍ନି, ହଲଡ଼ି ବହୁତ ବହୁତ ଟେଷ୍ଟି ଲାଗୁଛି, ଖାଇବାକୁ ବି ଟେଷ୍ଟ ଲାଗୁଛି। ବିନା ମୋର ସାର ଫାର କିଛି ପଡ଼ୁନି ହୁଡ଼ାରେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଗାଁ ହୁଡ଼ାରେ ଲଗେଇଛି, ଆମର ଖାଉଛୁ, ସବୁ ଦିନ ଖାଉଛୁ, ବାଦେ ବିକ୍ରି କରାହେଉଛି ଗାଁ ପାଖରେ କମ୍ ଦରରେ। କଙ୍କଡ଼ା ଦେଖନ୍ତୁ, ଆମର ଫସଲ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମହାଲକ୍ଷ୍ମୀ। ଆଉ ମାସେ ପରେ ପାଚିଯିବ ଫସଲ ଆମର, ଆଉ ଧାନ କଟାକଟି ଚାଲିବ। ଦେଖନ୍ତୁ, ପନିପରିବା ତୋଳା ସରିଲା, ମା ନେଇକି ଯାଉଛନ୍ତି ଆଗେ ଆଗେ, ମୁଁ ତାଙ୍କ ପଛରେ ଯାଉଛି। ତ ଅଲଡ଼ି ଗଛ ଏଠି ହେଇଛି, ଦେଖନ୍ତୁ ଅଲଡ଼ି। ମା ଦେଖେଇଲେ, ଏଇଠି ଅଲଡ଼ି ହେଇଛି ମୋତେ। ଅଲଡ଼ି, ଅଲଡ଼ି କାହିଁ, ଅଲଡ଼ି କାହିଁ, ବହୁତ ଦେଖେଇଲେ ମା ଏବେ। ଦେଖନ୍ତୁ, ଦେଖନ୍ତୁ, ହେଇଛି, ବହୁତ ସୁନ୍ଦର ଅଲଡ଼ି ହେଇଛି। ଧାନ ଫସଲ ଆମର ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଅଛି ଫସଲ। ଚାଷୀ ଭାଇମାନଙ୍କୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭାଇମାନେ। ଚାଷୀ ଭାଇ ମୁଁ ଗୋଟେ, ଚାଷୀର କଷ୍ଟ ବହୁତ ପ୍ରକାର, ଅଲଗା ପ୍ରକାର କଷ୍ଟ। 4 ମାସ କାଳ ବିଲରେ ପଡ଼ିକି ରହିଲେ ହିଁ ଧାନ ହୁଏ, ଯାହାକି ଆପଣମାନେ ଖାଉଛନ୍ତି। ଚାଷୀ ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ, ସବୁ ଭାଇ ଭଉଣୀମାନଙ୍କୁ, ଚାଷୀ ଭାଇକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ଅଲଡ଼ି ବହୁତ ବଢ଼ିଆ ହେଇଛି, ଦେଶୀ ଅଲଡ଼ି। ଖାଇବା ଯେଉଁ ମଜା, ଅଲଗା ପ୍ରକାର। ହେଇଛି ବିଲ ଧାନ, ଦେଖନ୍ତୁ, ବହୁତ ସୁନ୍ଦର ଫସଲ ହେଇଛି ନା। ମହାଲକ୍ଷ୍ମୀ, ଏଟାକୁ ଆମେ ମହାଲକ୍ଷ୍ମୀ ବୋଲି ମାନନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। 4 ମାସର କଷ୍ଟର ଫଳ ପାଇବାକୁ ଅଛି। ଆହୁରି ହେଇନି କମ୍ପ୍ଲିଟ୍, ଆହୁରି ମାସେ ଦେଢ଼ ମାସ ଖଣ୍ଡେ ଲାଗିବ ପୁରା କମ୍ପ୍ଲିଟ୍ ହେବା ପାଇଁ। ଦେଖନ୍ତୁ, ବହୁତ କଷ୍ଟ କଲା ପରେ ଏତିକି ଧାନ ହୁଏ। ଦିନ ରାତି ବିଲରେ ଖଟିଲେ ହିଁ ଏତିକି ସେଇଠି।